ଯେତେବେଳେ ମନୁଷ୍ୟର ଭାଗ୍ୟ ଖରାପ ଥାଏ ସେହି ସମୟରେ ତାକୁ ମିଠା ପାଣି ମଧ୍ୟ ତାକୁ ଲୁଣି ଲାଗିଥାଏ। ଏହା ସତ୍ୟ ନୁହେଁ, କାରଣ ସବୁର କାର୍ଯ୍ୟରେ ବିଘ୍ନ ଆସିବା ଭାଗ୍ୟ ହୋଇନଥାଏ। କାରଣ ହେଉଛି ଆମର ଅସାବଧାନତା। ଅସୁବିଧା ସମୟରେ ଆମେ ସବୁବେଳେ ସାବଧାନ ରହିବା ଉଚିତ। ଯଦି ଆପଣ କୌଣସି ଏକ ନୂଆ ଦିଗକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ନିଜେ ସେଥିରେ ମଜବୁତ ରୁହନ୍ତୁ ଓ ଏହାପରେ ସେହି ମାର୍ଗରେ ଆଗାନ୍ତୁ। ସବୁବେଳେ ସତର୍କ ରୁହନ୍ତୁ। ବଚନ ଦେବା ପୂର୍ବରୁ ଭାବନ୍ତୁ, ଏହା ନିଜ ପାଇଁ ଠିକ୍ ହେବ ନା ଭୁଲ। ସାବଧାନର ଅର୍ଥ ହେଉଛି ପ୍ରଥମେ ସେହି ଜିନିଷର ଭବିଷ୍ୟକୁ ପରଖିବାରୁ ଚେଷ୍ଟା କରନ୍ତୁ। ଯଦି ସେଠାରେ ଟିକେ ବି ଅସାବଧାନତା ହୁଏ, ତେବେ ଯେତେ ବଡ଼ ଘର ହେଇଥାଉ ନା କାହିଁକି ସେ ଖୁବ୍ ଶୀଘ୍ର ଭାଙ୍ଗି ଯାଇଥାଏ। ମନୁଷ୍ୟର ସବୁଠୁ ବଡ଼ ଗୁଣ ହେଉଛି ସେ ଅଧିକ ପରିଶ୍ରମ କରିଥାଏ ଓ ତା'ର ସବୁଠୁ ଛୋଟ ମାର୍ଗ ବାଛିଥାଏ। ସେଥିପାଇଁ ସେ ଅଭିଶାପ ପାଇବାକୁ ଡରିଥାଏ। କିନ୍ତୁ ଜିତିବା, ହାରିବା ଓ ଲାଭହାନି ଏବଂ ସାର୍ପ ଓ ବରଦାନ କେବଳ ନିର୍ମିତ ମାତ୍ର। କାରଣ କେତେବେଳେ କେଉଁ ଅଭିଶାପ ଆଶୀର୍ବାଦରେ ପରିଣତ ହୋଇଯିବ ଓ କେଉଁ ଆଶୀର୍ବାଦ ଅଭିଶାପରେ ପରିଣତ ହୋଇଯିବ, କେବଳ ଏହା ମନୁଷ୍ୟର କର୍ମ ଉପରେ ନିର୍ଭର କରିଥାଏ। ଆପଣ ଚୁମ୍ବକକୁ ଦେଖିଥିବେ, ସେ ସବୁବେଳେ ଲୁହାକୁ ତା'ର ନିଜ ଆଡ଼କୁ ଆକର୍ଷଣ କରିଥାଏ, କାରଣ ଏହା ତା'ର ଧର୍ମ ଅଟେ। ଆମ ସମସ୍ତଙ୍କ ପାଖରେ ମଧ୍ୟ ଏହିଭଳି ଆକର୍ଷଣୀୟ ଗୁଣ ଅଛି, କିନ୍ତୁ ଆମେ ତାକୁ ଚିହ୍ନି ପାରୁନୁ। ବିଚାରର ଚୁମ୍ବକ ଆମ ଭିତରେ ଅଛି, ଯାହା ନିଜ ପରି ଚିନ୍ତାଧାରା ଥିବା ଲୋକଙ୍କୁ ନିଜ ଆଡ଼କୁ ଟାଣିଥାନ୍ତି। ଆମେ ଯେଉଁଭଳି ଚିନ୍ତାଧାରା କରିଥାଉ ସେହିଭଳି ଫଳ ପାଇଥାଉ। ଯେଉଁମାନେ ଠାକୁରଙ୍କ ନାମ ଧରିଥାନ୍ତି ସେମାନଙ୍କୁ ଦେବତା ମିଳିବେ। ସବୁ ନିଜ ବିଚାର ଉପରେ ନିର୍ଭର କରିଥାଏ। ଯଦି ଶିଶିର ମାସର ପ୍ରଥମ କୁହୁଡ଼ି କୌଣସି କଦଳୀ ପତ୍ର ଉପରେ ପଡ଼ିଥାଏ, ତେବେ ଏହା କର୍ପୂରରେ ପରିଣତ ହୋଇଯାଏ। ଯଦି ଶାମୁକା ମଧ୍ୟରେ ଯାଏ, ତେବେ ଏହା ମୋତି ହୋଇଯାଏ ଏବଂ ଯଦି ବିଷଧର ସାପ ମୁହଁରେ ପଡ଼େ, ତେବେ ଏହା ବିଷ ହୋଇଯାଏ। ସେହି ଗୋଟିଏ ଜିନିଷ ହେଲେ ସେ ଯେଉଁଥରେ ପଡ଼ି ସେହିପରି କାମ କରିବ। ସେଥିପାଇଁ ଏହାକୁ ଆପଣ ଯେଉଁପରି ଭାବରେ ସେହି ଜିନିଷକୁ ଗ୍ରହଣ କରିବେ, ସେହିପରି ଭାବରେ ଆପଣଙ୍କୁ ଫଳ ମିଳିବ। ଯେଉଁପରି ଆପଣ ବିଶ୍ୱାସ ହିଁ ନିର୍ଦ୍ଧାରିତ କରିଥାଏ କି ଆପଣଙ୍କୁ ବିଷ ମିଳିବ ନା ଅମୃତ ମିଳିବ। ସେଥିପାଇଁ ନିଜର ଭାବନାକୁ ସୁଦୃଢ଼ ରଖନ୍ତୁ ଓ ବିଚାର ଠିକ୍ ରଖନ୍ତୁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଥାଏ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହାକୁ ନେଇ ଆପଣଙ୍କ ମତାମତ କମେଣ୍ଟ କରନ୍ତୁ। ଆଗକୁ ଆମ ସହିତ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।